ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ପ୍ରକୃତିର ଏକ ଅନନ୍ୟ ବରଦାନ ହେଉଛି ଓଡ଼ିଶା। ଏଠାରେ ପ୍ରକୃତି କେଉଁଠି ନୀଳ ଜଳରାଶିର ଅବରଣରେ ତ କେଉଁଠି ସବୁଜମାର ଗହଳି ଭିତରେ ନିଜକୁ ସଜାଇ ରଖିଛି। ଗୋଟିଏ ପଟେ ଭିତରକନିକାର ରହସ୍ୟମୟ ହେନ୍ତାଳ ବନ ଏବଂ ଅନ୍ୟପଟେ ଚିଲିକାର ବିସ୍ତୀର୍ଣ୍ଣ ନୀଳ ଜଳରାଶି। ଏହି ଦୁଇ ପରିସଂସ୍ଥା ଓଡ଼ିଶାର କେବଳ ପର୍ଯ୍ୟଟନ ସ୍ଥଳୀ ନୁହନ୍ତି, ବରଂ ଏହା ହଜାର ହଜାର ଜୀବଜନ୍ତୁଙ୍କ ପାଇଁ ଏକ ସୁରକ୍ଷିତ ଆଶ୍ରୟସ୍ଥଳୀ। ଆଜିର ଏହି ଯାତ୍ରାରେ ଆମେ ଆପଣଙ୍କୁ ନେଇଯିବୁ ଓଡ଼ିଶାର ଦୁଇଟି ବିଶ୍ୱପ୍ରସିଦ୍ଧ ପରିସଂସ୍ଥା, ସେ ହେଉଛି ଭିତରକନିକା ଏବଂ ଚିଲିକା। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ଭିତରକନିକା ଜାତୀୟ ଉଦ୍ୟାନ ପ୍ରକୃତି ଏବଂ ବନ୍ୟପ୍ରାଣୀ ପ୍ରେମୀଙ୍କ ପାଇଁ ଏକ ସ୍ୱର୍ଗ। ଏହା ଭାରତର ଦ୍ୱିତୀୟ ବୃହତ୍ତମ ହେନ୍ତାଳ ବଣ ବା ମ୍ୟାଙ୍ଗ୍ରୋଭ୍ ଇକୋସିଷ୍ଟମ, ଯାହା ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଜୈବ ବିବିଧତା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏହାର ମୁଖ୍ୟ ଆକର୍ଷଣ ହେଉଛି କୁମ୍ଭୀର ସଂରକ୍ଷଣ। ଭିତରକନିକା ବିଶାଳକାୟ ବଉଳା କୁମ୍ଭୀରମାନଙ୍କର ପ୍ରଧାନ ବାସସ୍ଥଳୀ। ଏଠାରେ ଦେଖାଯାଉଥିବା ଧଳା କୁମ୍ଭୀର ଗୌରୀ ସାରା ବିଶ୍ୱରେ ପରିଚିତ। ପକ୍ଷୀ ଜଗତ। ଏଠାରେ ଥିବା ବଗଗହଣ ବା ପକ୍ଷୀ ନିବାସରେ ଦେଶୀ ଏବଂ ବିଦେଶୀ ପ୍ରଜାତିର ହଜାର ହଜାର ପକ୍ଷୀ ଦେଖିବାକୁ ମିଳନ୍ତି। ଜୈବ ବିବିଧତା। ଏହି ଅଞ୍ଚଳରେ ପ୍ରାୟ 62 ପ୍ରକାରର ହେନ୍ତାଳ ଗଛ ଦେଖାଯାଏ। ଏହା ବ୍ୟତୀତ ହରିଣ, ବରାହ, ମାଙ୍କଡ଼ ଏବଂ ବିଭିନ୍ନ ପ୍ରକାରର ସରୀସୃପ ଏଠାକାର ମୁଖ୍ୟ ଆକର୍ଷଣ। ଗହିରମଥା ବେଳାଭୂମି। ଭିତରକନିକା ପାର୍ଶ୍ୱବର୍ତ୍ତୀ ଗହିରମଥା ସମୁଦ୍ରକୂଳ ବିରଳ ଅଲିଭ୍ ରିଡ୍ଲେ କଇଁଛମାନଙ୍କର ବିଶ୍ୱର ସବୁଠାରୁ ବଡ଼ ପ୍ରଜନନ ସ୍ଥଳୀ। ନଦୀର ନୀଳ ଜଳରାଶି, ଘଞ୍ଚ ସବୁଜ ବନାନୀ ଏବଂ ବନ୍ୟଜନ୍ତୁଙ୍କ କାକଳି ଭିତରକନିକାକୁ ଏକ ରୋମାଞ୍ଚକର ପର୍ଯ୍ୟଟନ ସ୍ଥଳୀ ଭାବେ ଗଢ଼ି ତୋଳିଛି। ଏହି ପ୍ରାକୃତିକ ସମ୍ପଦର ସଂରକ୍ଷଣ ଆମ ସମସ୍ତଙ୍କର ଦାୟିତ୍ୱ। ଓଡ଼ିଶାର ହୃଦୟରେ ଅବସ୍ଥିତ ଚିଲିକା ହ୍ରଦ ଏସିଆର ସର୍ବବୃହତ୍ ଏବଂ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଲବଣାକ୍ତ ଜଳର ହ୍ରଦ। ପ୍ରାୟ 1100 ବର୍ଗ କିଲୋମିଟର ପରିମିତ ଅଞ୍ଚଳରେ ବ୍ୟାପିଥିବା ଏହି ବିଶାଳ ଜଳରାଶି କେବଳ ଏକ ହ୍ରଦ ନୁହେଁ, ବରଂ ପ୍ରକୃତିର ଏକ ଅନନ୍ୟ ବରଦାନ। ଜୈବ ବିବିଧତା। ଚିଲିକା ହେଉଛି ଲକ୍ଷ ଲକ୍ଷ ବିଦେଶୀ ପକ୍ଷୀଙ୍କ ଶୀତକାଳୀନ ଆଶ୍ରୟସ୍ଥଳ। ସୁଦୂର ସାଇବେରିଆ, କାସ୍ପିଆନ୍ ସାଗର ଏବଂ ବୈକାଲ ହ୍ରଦରୁ ହଜାର ହଜାର କିଲୋମିଟର ଅତିକ୍ରମ କରି ପକ୍ଷୀମାନେ ଏଠାକୁ ଆସିଥାନ୍ତି। ନୀଳବଣ ପକ୍ଷୀ ଅଭୟାରଣ୍ୟ ଏମାନଙ୍କର ପ୍ରଧାନ ଆକର୍ଷଣ। ଏହା ସହିତ ଏଠାରେ ଦେଖାଯାଉଥିବା ବିରଳ ଇରାବତୀ ଡଲଫିନ୍ ପର୍ଯ୍ୟଟକମାନଙ୍କୁ ମନମୁଗ୍ଧ କରିଥାଏ। ଜୀବନ ଓ ଜୀବିକା। ଚିଲିକା କୂଳରେ ବସବାସ କରୁଥିବା ହଜାର ହଜାର ମତ୍ସ୍ୟଜୀବୀ ପରିବାର ପାଇଁ ଏହା ଜୀବନଦାୟିନୀ। ଏଠାକାର ସୁଆଦିଆ ମାଛ, ଚିଙ୍ଗୁଡ଼ି ଏବଂ କଙ୍କଡ଼ା ସାରା ବିଶ୍ୱରେ ପ୍ରସିଦ୍ଧ। ସକାଳର ସୂର୍ଯ୍ୟୋଦୟ ସମୟରେ ମତ୍ସ୍ୟଜୀବୀଙ୍କ ଡଙ୍ଗା ଏବଂ ଜାଲ ବିଛାଇବାର ଦୃଶ୍ୟ ଏକ ଅପୂର୍ବ ଶୋଭା ସୃଷ୍ଟି କରେ। ଧାର୍ମିକ ଓ ସାଂସ୍କୃତିକ ଗୁରୁତ୍ୱ।
ହ୍ରଦର ମଧ୍ୟଭାଗରେ ଥିବା କାଳିଜାଇ ମନ୍ଦିର ଏହି ଅଞ୍ଚଳର ଆଧ୍ୟାତ୍ମିକତାର ପ୍ରତୀକ। ମା କାଳିଜାଇଙ୍କ ଆଶୀର୍ବାଦ ଭିକ୍ଷା କରି ନାଉରିଆମାନେ ନିଜର ଯାତ୍ରା ଆରମ୍ଭ କରନ୍ତି। ଏହା ବ୍ୟତୀତ ହନିମୁନ୍ ଆଇଲ୍ୟାଣ୍ଡ, ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ ଏବଂ ରାଜହଂସ ଦ୍ୱୀପ ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣ କରେ। ଚିଲିକା ପ୍ରକୃତି ଏବଂ ମଣିଷର ସହ ଅସ୍ତିତ୍ୱର ଏକ ଜ୍ୱଳନ୍ତ ଉଦାହରଣ। ଏହାର ସୁରକ୍ଷା ଏବଂ ସଂରକ୍ଷଣ ଆମ ସମସ୍ତଙ୍କର ଦାୟିତ୍ୱ। ଏହି ନୀଳ ଜଳରାଶିର ଶାନ୍ତ ପରିବେଶ ଆମକୁ ପ୍ରକୃତି ସହ ଯୋଡ଼ିବାର ଏକ ନିଆରା ଅନୁଭୂତି ପ୍ରଦାନ କରେ। ଭିତରକନିକାର କୁମ୍ଭୀର ସାମ୍ରାଜ୍ୟ ଠାରୁ ଆରମ୍ଭ କରି ଚିଲିକାର ପକ୍ଷୀ ଜଗତ ପର୍ଯ୍ୟନ୍ତ ଓଡ଼ିଶାର ଏହି ଦୁଇ ପରିସଂସ୍ଥା ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ରଖିଛି। ଏହି ପ୍ରକୃତି ସୌନ୍ଦର୍ଯ୍ୟକୁ ନିଜ ଆଖିରେ ଦେଖିବା ପାଇଁ ଥରେ ନିଶ୍ଚୟ ଆସନ୍ତୁ। ଶେଷରେ ଭିତରକନିକାର ଘଞ୍ଚ ହେନ୍ତାଳ ବନ ଏବଂ ଚିଲିକାର ନୀଳ ଜଳରାଶି କେବଳ ଓଡ଼ିଶାର ଗର୍ବ ନୁହେଁ, ବରଂ ଏହା ପ୍ରକୃତିର ଏକ ଅମୂଲ୍ୟ ଉପହାର। ଏହି ଦୁଇ ପରିସଂସ୍ଥା ଆମକୁ ଶିଖାଏ ଯେ ପ୍ରକୃତି ଓ ମଣିଷ ମଧ୍ୟରେ ସମ୍ମିଳନ କେତେ ଜରୁରୀ। ଆସନ୍ତୁ ଏହି ଜୈବ ବିବିଧତାକୁ ସମ୍ମାନ ଦେବା ଏବଂ ଏହାର ସୁରକ୍ଷା ପାଇଁ ସଂକଳ୍ପବଦ୍ଧ ହେବା। ଯଦି ଆପଣଙ୍କୁ ଆମର ଏହି ପ୍ରୟାସ ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଓଡ଼ିଶାର ଏହି ଅକୁହା କଥାକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ନମସ୍କାର।